ଆଜି ଶେଷ ରଜ ପୁଣି ଆର ବର୍ଷକୁ ଅପେକ୍ଷା ତିନି ଦିନ ଧରି ପାଳନ ହେଉଥିବା ଏହି ପର୍ବର ଆଜି ତୃତୀୟ ଦିନ ଗାଁଠୁ ରାଜଧାନୀ ପର୍ଯ୍ୟନ୍ତ ଚାଲିଛି ରଜ ମଉଜ। ନୂଆ ପୋଷାକ ପିନ୍ଧି ସଜେଇ ହୋଇ ସାଙ୍ଗସାଥୀଙ୍କ ସହ ରଜଦୋଳିର ମଜା ନେଉଛନ୍ତି ଝିଅ ଓ ବୋହୂ। ପିଠାପଣାର ମହକରେ ବାସୁଛି ଗାଁ ଗଣ୍ଡା, ସବୁଠି ପୋଡ଼ପିଠା ସାଙ୍ଗକୁ ରଜପାନର ଆତର। ତେବେ ଆଜି ଶେଷ ରଜ ଏବଂ ଆସନ୍ତାକାଲି ବସୁମତୀ ସ୍ନାନ। କବିତା ସ୍ୱାଇଁ ଭୁବନେଶ୍ୱର ପାନ୍ଥ ନିବାସରୁ ଆମ ପ୍ରତିନିଧି ଆମ ସହିତ ସିଧାଛକ ଯୋଡ଼ି ହେଉଛନ୍ତି। କବିତା, ପୁଣି ଆର ବର୍ଷକୁ ଅପେକ୍ଷା, ଆଜି ଶେଷ ରଜ ବା ତୃତୀୟ ରଜ, ଆଜିର ରଜ ମଉଜ କେମିତି ଦେଖୁଛନ୍ତି? କବିତା ମୋତେ ଶୁଣିପାରୁଛନ୍ତି? ଓକେ, ମାଷ୍ଟର ସ୍ୱର୍ଣ୍ଣମ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି କେଉଁଝରରୁ। ମାଷ୍ଟର ସ୍ୱର୍ଣ୍ଣମଙ୍କ ପାଖକୁ ଯିବା ଏବଂ ପୁଣି ଥରେ କବିତାଙ୍କ ପାଖକୁ ଫେରିବା। ତ ମାଷ୍ଟର ସ୍ୱର୍ଣ୍ଣମ, ଜାଣିବାକୁ ଚାହିଁବୁ ଯେ ଯେହେତୁ ଆମେ ଜାଣିଛନ୍ତି କେଉଁଝର ଜିଲ୍ଲା ରଜ ପାଇଁ ବେଶ ପ୍ରସିଦ୍ଧ ଏବଂ ରଜ ଏଠି ଧୁମଧାମରେ ପାଳନ କରାଯାଏ, ଆଉ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା ନିଶ୍ଚୟ ରହିବ ସମସ୍ତଙ୍କର, ଯେହେତୁ ଆଜି ଶେଷ ରଜ ବା ତୃତୀୟ ରଜ, କେମିତି ଦେଖୁଛନ୍ତି ରଜର ମାହୋଲ ଏବଂ କେମିତି ଚିତ୍ର ରହିଛି ବିଶେଷ କରି କେଉଁଝରରେ? ନିହାତି ଭାବରେ ଦେଖନ୍ତୁ, କେନ୍ଦୁଝର ଏକ ହେଉଛି ପରମ୍ପରାପୂର୍ଣ୍ଣ ଏବଂ ହେଉଛି ଯଦି କହିବା ଆଦିବାସୀ ବହୁଳ ଜାଗା ଅଛି, ଯେଉଁଟାରେ କି ଲୋକ ଆଜି ପର୍ଯ୍ୟନ୍ତ ହେଉଛି ପରମ୍ପରା ଭୁଲି ପାରିନାହାନ୍ତି। ଦେଖନ୍ତୁ ଆଜି ପର୍ଯ୍ୟନ୍ତ ଆଜି ସମସ୍ତେ ସେଇ ଦୋଳି ଖେଳୁଛନ୍ତି, ସମସ୍ତେ ଗୀତ, ଯେମିତି କହିବା ଆଜି ପୁରୁଣା ଲୋକ ବୟସ୍କ ଲୋକ ବି ଆସିକି ହେଉଛି ରଜ ଦୋଳି ଖେଳୁଛନ୍ତି, ଯାହା ଏକ ନିଆରା ପରମ୍ପରା। ରଜ ଦୋଳି ମଧ୍ୟ ଖେଳୁଛନ୍ତି ଏବଂ ତାଙ୍କ ପାଖରୁ ମଧ୍ୟ ସେ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, କେତେ ଖୁସି ଅଛନ୍ତି। ମାଉସୀ କେତେ ଖୁସି ଅଛନ୍ତି ଦୋଳି ଖେଳୁଛନ୍ତି? ବହୁତ ଖୁସି। ଆଉ ଟିକେ ରଜ ଗୀତ ଟିକେ ଗାଅ। ଗାଇଦେବି, ଗାଅ। ଆମ ଘରେ 30-25 କୁଣିଆ। ଆଚ୍ଛା, କୁହନ୍ତୁ ଗୀତ ଗାଆନ୍ତୁ। କୁହନ୍ତୁ ଗୀତ ଗୋଟେ ଗାଆନ୍ତୁ। କରିଥିଲି ନିହାତି ଭାବରେ ଦେଖୁଥିଲେ କେମିତି ମାଉସୀ ଆଜି ଗୀତ ବୋଲୁଛନ୍ତି, ରଜରେ ପୁରା ମସ୍କୁଲ ଅଛନ୍ତି। ତେବେ ଆମ ଗହଣ୍ଡେ ମଧ୍ୟ ହେଉଛି ଅଛନ୍ତି, ଅନ୍ୟ ହେଉଛି ମା ମାନେ ମଧ୍ୟ ଅଛନ୍ତି, ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣଙ୍କ ନାଁଟା କ'ଣ କହିଲେ? ସବିତା ସାହୁ। ଆପଣ କେତେ ହେଉଛି ଆଜି ରଜରେ, କ'ଣ ତିନି ଦିନ ରଜ, ଆଜି ଶେଷ ରଜ, କ'ଣ କ'ଣ କରନ୍ତି ଆଜି? ଆଜି ଶେଷ ରଜରେ ସବୁ ଘରେ ପିଠାପଣା ସବୁ କରିକିରି ମାନୁ, ପିଠାପଣାର ଆସର ଜମୁଛି ମାଷ୍ଟର ସ୍ୱର୍ଣ୍ଣମ, ଏବଂ ସମସ୍ତେ ରଜରେ ମସଗୁଲ। ଏବଂ କେବଳ ଯେ କୁମାରୀମାନେ ନୁହନ୍ତି, କେବଳ ଯେ ନବବିବାହିତାମାନେ ନୁହନ୍ତି, ବୃଦ୍ଧା ବୃଦ୍ଧମାନେ ମଧ୍ୟ ଏହାକୁ ଉପଭୋଗ କରୁଛନ୍ତି। ଆଉ ବିଶେଷ କରି ଆମେ ଲଗାତାର ଦେଖିଛେ ସବୁ ସ୍ଥାନରେ ଦୋଳି ଖେଳର ଆସର ଜମୁଛି, ପୋଡ଼ ପିଠା ସାଙ୍ଗକୁ ମିଠା ପାନ ଏବଂ ବିଭିନ୍ନ ରକମର ବ୍ୟଞ୍ଜନର ମଧ୍ୟ ଘରେ ଘରେ ଆସର ଜମୁଛି। ଆମେ ଏବେ ପାନ୍ଥ ନିବାସ ଯିବା ଭୁବନେଶ୍ୱର, ଏବଂ ଆମ ପ୍ରତିନିଧି କବିତା ସ୍ୱାଇଁ ସେଠାରୁ ଯୋଡ଼ି ହେଉଛନ୍ତି। କବିତା, ଆଜି ହେଉଛି ଶେଷ ରଜ ବା ରଜର ତୃତୀୟ ଦିନ, ଆସନ୍ତା ବର୍ଷକୁ ଆମର ଅପେକ୍ଷା ରହିବ, କେମିତି ଦେଖୁଛନ୍ତି ପାନ୍ଥ ନିବାସର ଚିତ୍ର ଏବଂ କେତେ ଗହଳି ସେଠାରେ ଦେଖିବାକୁ ମିଳୁଛି ଯେ ଶେଷ ରଜ ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ? କବିତା, ନିହାତି ଭାବରେ ନିବେଦିତା, ଗୋଟେ କଥା କହିପାରିବା, ପହିଲି ରଜ, ରଜ ସଂକ୍ରାନ୍ତି ପରେ ଆଜି ହେଉଛି ଶେଷ ରଜ ବା ଭୂମି ଦହନ। ସମସ୍ତେ ମଉଜ କରିଛନ୍ତି, ପିଠା ଖାଇଛନ୍ତି, ପାନ ଖାଇକି ମଜା ମଉଜ କରିଛନ୍ତି ରଜରେ। ଏବଂ ଆଜି ଯେହେତୁ ଶେଷ ରଜ, ଶେଷ ରଜରେ ପାନ୍ଥ ନିବାସରେ ମଧ୍ୟ ଭିଡ଼ ଜମିଛି, ଏବଂ ଖରା ଗୁଳୁଗୁଳି ହେଉଛି ସତ, କିନ୍ତୁ ଟିକେ ଫିକା ପଡ଼ିଥିଲେ ବି ଲୋକମାନେ ଆସୁଛନ୍ତି, ତଥାପି ଆସୁଛନ୍ତି, ଦୋଳିରେ ଝୁଲୁଛନ୍ତି, ମଜା ନେଉଛନ୍ତି, କାହିଁକିନା ପୁଣି ଆଉ ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ବର୍ଷ ପରେ ପୁଣି ରଜ ଆସିବ, ପୁଣି ସଜେଇ ହେବ, ପୁଣି ପାନ ପୋଡ଼ ପିଠାର ଆସର ଜମିବ। ଆମେ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ କ'ଣ କହିବେ, ରଜ ଆସିଛି, ରଜ ସାଙ୍ଗରେ ମଜା ମଉଜ ସବୁକିଛି, ଅତ୍ୟନ୍ତ ମଜା ହେଉଛି ରଜରେ, ମୋର ଝିଅର ପ୍ରଥମ ରଜ, କିନ୍ତୁ ଏବେ ଟିକେ ପଡ଼ିଗଲା ଯେ କାନ୍ଦୁଛି। ଆମେ ଟିକେ ହାପି ରଜ, ଟେଲ୍ ହାପି ରଜ। ଓଡ଼ିଶା ଆସିକି ରଜର ଫିଲ୍ ଆଉ ଥରେ ପୁଣି ମିଳୁଛି, ଛୁଆବେଳର ସବୁ ୟାଦ ଆସିଯାଉଛି, ସବୁ ଛୁଆବେଳେ କେମିତି ଆମେ ଖେଳୁଥିଲୁ, ମଜା କରୁଥିଲୁ, ସେଇ ସେମ୍ ଏକ୍ସପିରିଏନ୍ସ ମୁଁ ମୋ ଝିଅକୁ ଦେବାକୁ ଚାହୁଁଛି, ସେଇଥିପାଇଁ ତାକୁ ଆଜି ଏଇଠିକି ଧରିକି ଆସିଛି। ଓଡ଼ିଶାରେ ଏବେ ଆଜିକାଲି ଏଇ ଯେଉଁ କରୁଛନ୍ତି ସବୁ ଜାଗାରେ ରଜ ପାଇଁ ଆୟୋଜନ କରୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି। ଅତ୍ୟନ୍ତ କୁଆଡ଼େ କୁଆଡ଼େ ଯିବାର ପ୍ଲାନ୍ ଆଉ ଦେଖିବା, ସେ ମ୍ୟୁଜିୟମ ଆଡ଼େ ବି ହେଇଛି ଶୁଣୁଛି, ଆଉ ତାପରେ ଅଲଗା ଅଲଗା ଜାଗାରେ ବି ହେଇଛି, ଗ୍ରୀନ ପାର୍କରେ ବି ହେଇଛି, ତ ମୁଁ ସବୁ ଜାଗା ଟିକେ
ବୁଲେଇ ନେଇଯିବି ବୋଲି ଭାବିଛି। ନିହାତି ଆମେ ଆଉ କିଛି ଯୋଉ ମହିଳାମାନେ ରହିଛନ୍ତି, କେବଳ ଯେ ଯୁବତୀମାନେ ବା କୁଆଁରୀମାନେ ଖେଳୁଛନ୍ତି ତା ନୁହେଁ, ବୟସ୍କ ବ୍ୟକ୍ତିମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ଝୁଲୁଛନ୍ତି, ମଜା ନେଉଛନ୍ତି। ତାଙ୍କଠୁ ପ୍ରତିକ୍ରିୟା ନେବା ସେ ବେଶ ଖୁସି ହେଇକି ଦୋଳିରେ ଝୁଲିବାରେ ଲାଗିଛନ୍ତି। ମ୍ୟାଡାମ୍ କ'ଣ କହିବେ, ବହୁତ ସମୟ ଧରି ଖରା ହେଲେ ବି ଆପଣ ଏଠି ଟିକେ ଝୁଲୁଛି ଯେ ମାନେ ଏତେ ଉତ୍ସାହ ଲାଗୁଛି ଯେ ଖରା ଆମକୁ ବାଧକ ସୃଷ୍ଟି କରୁନି, ମଜା ଲାଗୁଛି। ଆଉ ତ ବର୍ଷକରେ ଥରେ ଆସୁଛି ରଜ, ଆଉ ଦୋଳି ତ ଏମିତି ଝୁଲି ପାରିବୁନି, ଘର କାମରେ ବ୍ୟସ୍ତରେ ରହିଯିବୁ, ଯୋଉ ମୌକା ପାଇଛୁ କାହିଁକି ତାକୁ ଛାଡ଼ିବୁ ଚାନ୍ସଟା। ଆପଣଙ୍କ ବେଳେ ରଜ କେମିତି ସେଲିବ୍ରେଟ କରୁଥିଲେ? ଆକ୍ଚୁଆଲି କହିବାକୁ ଗଲେ ଆମର ବାଲେଶ୍ୱରରୁ, ବାଲେଶ୍ୱର ସାଇଡ଼ ଆମର ସେମିତି ରଜ ନାହିଁ, ଆଉ ପାଖାପାଖି ମୁଁ 25 ବର୍ଷ ହେଲା ଆସିକି ଭୁବନେଶ୍ୱର ରହିଲିଣି, ବହୁ ହେଇଗଲିଣି। କିନ୍ତୁ ରଜ ଯେମିତି ଭୁବନେଶ୍ୱରବାସୀ ପାଳନ୍ତି, ସକାଳୁ ଉଠି ପୋଡ଼ପିଠା କରିବା, ସଜ କରିବା, ହବା ପିଠା, ଓଡ଼ିଶାରେ ପୋଡ଼ ପିଠା କରିଥିଲି ଆଉ ସାରଙ୍କୁ ଟିକେ ଭଲ ଲାଗିଲାନି, ପୁଣି କହିଲେ ଯେମିତି ଆମର ପୋଡ଼ ପିଠା ହୁଏ ବାଲେଶ୍ୱର ସାଇଡ଼ ସେମିତି କର। ତାପରେ ଲାଉ ଆଣିକିନା ଖଳି କାଢିକିନା ପୋଡ଼ ପିଠା କରିଥିଲି, ଖାଇଛୁ। ଆଉ ତା ସାଙ୍ଗରେ ତ ଏଇଥର ନନ୍ ଖରା ବହୁତ ଜୋରରେ ଖରା ଗୁଳୁଗୁଳି ହେଉଛି, ତା ସତ୍ତ୍ୱେ ବି ଆପଣମାନେ ଆସୁଛନ୍ତି, ଖେଳୁଛନ୍ତି, କବିତା। ଯଦି ଆମେ କହିବା ଯେ କୋଟି ନା କୋଟି ମହିଳା ମାନେ ନିଜ କାମ ଦାମ ସାରି କେମିତି ଟିକେ ଦୋଳି ଝୁଲିବେ ଆଉ ରଜକୁ ଉପଭୋଗ କରିବେ, ସେଥିପାଇଁ ଖରା ସତ୍ତ୍ୱେ ମଧ୍ୟ ଖରା ବାଧକ ସାଜୁନି। ପାନ୍ଥ ନିବାସରେ ମଧ୍ୟ ଆମେ ଦେଖୁଛୁ ମହିଳାମାନେ ଦୋଳି ଖେଳୁଛନ୍ତି, ମଜା ନେଉଛନ୍ତି। ବିପ୍ଳବ ଯୋଡି ହେଉଛନ୍ତି ଢେଙ୍କାନାଳରୁ ଆମ ପ୍ରତିନିଧି। ବିପ୍ଳବ, ଢେଙ୍କାନାଳର ଚିତ୍ର କ'ଣ, ଏବଂ ବିଶେଷ କରି ଆଜି ହେଉଛି ଶେଷ ରଜ ଆଉ ପୁଣି ଗୋଟେ ବର୍ଷକୁ ଅପେକ୍ଷା, କେମିତି ରଜକୁ ଉପଭୋଗ କରୁଛନ୍ତି କୁମାରୀ ମାନେ, ନବବିବାହିତା ମାନେ, ମହିଳାମାନେ ବିଶେଷ କରି କେମିତି ଚିତ୍ର ଦେଖୁଛନ୍ତି ଢେଙ୍କାନାଳ? ବିପ୍ଳବ, ନିଶ୍ଚିତ ଭାବରେ ଦେଖନ୍ତୁ ନିବେଦିତା, ଆମେ ତ ଗତ 2 ଦିନ ପୂର୍ବରୁ ମଧ୍ୟ ଚିତ୍ର ଦେଖାଉଥିଲେ, ଗତକାଲି ମଧ୍ୟ ଢେଙ୍କାନାଳର ଚିତ୍ର ଦେଖାଉଥିଲେ କିଭଳି ଭାବରେ ଢେଙ୍କାନାଳରେ ରଜକୁ ସେଲିବ୍ରେସନ୍ କରାଯାଉଛି, ଯେହେତୁ ଆଜି ଶେଷ ରଜ ରହିଛି। ଦେଖିପାରୁଥିବେ ଇଏ ଢେଙ୍କାନାଳ ଯେଉଁ ସିମିଳିଆ ଯେଉଁ ରହିଛି ସେଇ ତା ପାଖାପାଖି ଅଞ୍ଚଳର ଦୃଶ୍ୟ ରହିଛି। ଦେଖିପାରୁଥିବେ ମହିଳାମାନେ ଏବଂ ଯୁବକ ଯୁବତୀମାନେ ଆସି ବର୍ତ୍ତମାନ ଦୋଳି ଖେଳି ଏଠାରେ ଏନ୍ଜୟ କରୁଛନ୍ତି, ଆମେ ଆଲୋଚନା କରିବା ସେମାନଙ୍କ ସହିତ। ମ୍ୟାଡ଼ାମ୍ କ'ଣ କହିବେ, ଆଜି ହେଉଛି ଶେଷ ରଜ, ଆପଣ କେମିତି ଏନ୍ଜୟ କରୁଛନ୍ତି? 3 ଦିନ ତ ଏନ୍ଜୟ କରୁଥିଲେ, ରଜଟା 3 ଦିନ ନହେଇକି 7 ଦିନ ହେଇଥାନ୍ତା, ଆମେ ଯିବା ମାନେ ବହୁତ ଏନ୍ଜୟ କରିଥାନ୍ତୁ। ଆଉ ରଜଟା ଆମର 3 ଦିନ ଆମର କେମିତି ପଳାଉଛି ଆମେ ଜାଣି ବି ପାରୁନୁ, ଆଉ ଆମେ ଏଇଠି ଆସିଛୁ ଆଜି ଆଜି ଲାଷ୍ଟ ଦିନ, ଆମେ ଚାହିଁଲୁ ଯେ ଏଇଠି ଆସିକି ଏନ୍ଜୟ କରିବା ପାଇଁ, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଦୋଳି ସହିତ ବହୁତ ପ୍ରକାର ଫାସିଲିଟି ବି ଅଛି, ମାନେ ଏନ୍ଜୟ କରୁଛୁ, ଦୋଳି ଖେଳୁଛୁ, ଛୋଟ ଛୁଆକୁ ଆଣିକି ତାଙ୍କୁ ମାନେ ପାର୍କରେ ବୁଲିବାଟା, ସବୁ ଜିନିଷ ବହୁତ ବଢ଼ିଆ ଲାଗୁଛି। ଆଉ ପିଠା ଖାଇବା ସହିତ ମାନେ ରଜର ମାନେ ରଜ ମଉଜ କହିବାକୁ ଗଲେ ମାନେ ରଜ ହିଁ 3 ଦିନ, ଯେଉଁଟାକି ଆମେ ମାନେ ଝିଅମାନେ ଖୋଲିକି ହସ ଖୁସିରେ ହିଁ ବିତଉ, ସେଇଟା ବହୁତ ଖୁସି ଲାଗୁଛି ଆମକୁ। ମ୍ୟାଡ଼ାମ୍ ଆଜି ଆପଣ କେମିତି ସେଲିବ୍ରେସନ୍ କରୁଛନ୍ତି, ନୂଆ ଡ୍ରେସ୍ ପିନ୍ଧିଛନ୍ତି ନା ନାହିଁ? ହଁ, ପିଠାପିଠା ପୋଡ଼ପିଠା ଖାଇକି ଆସିଛୁ ଖେଳିବା ପାଇଁ, ବୁଲିବା ପାଇଁ, ଟିକେ ଛୁଆଙ୍କୁ ଧରି ବୁଲିବାକୁ, ଟାଇମ୍ ପାସ୍ କରିବାକୁ ଆସିଛୁ। ଖରା ବହୁତ ହେଉଛି କିନ୍ତୁ ଏତେ ମାନେ ଏନ୍ଜୟ ଭିତରେ ଖରାଟା ଜଣାପଡ଼ୁନି। ଆଜି ଲାଷ୍ଟ ରଜ, ପୁଣି ଆର ବର୍ଷକୁ ଅପେକ୍ଷା ରହିବ, କେମିତି ମନରେ ଦୁଃଖ ଅଛି ଟିକେ ଅଳ୍ପ ନା ନାହିଁ? ହଁ, ଟିକେ ଦୁଃଖ ଅଛି, ପୁଣି ଆହୁରି ଗୋଟେ ବର୍ଷ ୱେଟ୍ କରିବାକୁ ପଡ଼ିବ ପୁଣି ଏ ରଜକୁ। ଆଜି ଲାଷ୍ଟ ରଜ, ବସ୍ ଭଲ ଲାଗୁଛି, ଏଠି ସବୁ ଡେକୋରେଟ୍ ବି ଭଲ ହେଇଛି। ଶେଷ 2 ଦିନ କେମିତି ଏନ୍ଜୟ କଲେ? ପିଠା ଖାଇଥିଲୁ, ବୁଲିଥିଲୁ, ଦୋଳି ଖେଳୁଛୁ। ବିପ୍ଳବ, ଯେହେତୁ ଆଜି ଶେଷ ରଜ ଏବଂ ବିଶେଷ କରି ମହିଳାମାନଙ୍କ ପାଇଁ ଯେହେତୁ ସବୁବେଳେ ନିଜ କର୍ତ୍ତବ୍ୟ ସେମାନେ କରିଥାନ୍ତି, ନିଜ ଦାୟିତ୍ୱ ତୁଲେଇ ଆସିଥାନ୍ତି, 3 ଦିନ କେମିତି ସେମାने କାମରୁ ଫୁର୍ସତ ପାଇ ଉପଭୋଗ କରିବେ, ଯେଉଁଥିପାଇଁ ଏ ରଜ ବର୍ଷକୁ ଥରେ ଆସେ, 3 ଦିନ ଆସେ ଆଉ ସମସ୍ତେ ତାକୁ ଉପଭୋଗ କରନ୍ତି। ସମାନ ଭାବରେ ଆମେ 2 ଦିନ ଦେଖୁଥିଲେ ବିଭିନ୍ନ ସ୍ଥାନର ଚିତ୍ର, ଆଜି ବି ସବୁଠି ସେଇ ଦୋଳିର ମଜା, ସେ ପିଠା ମିଠାର ଆସର, ମିଠା ପାନର ମଧ୍ୟ ଆସର ଜମୁଛି। ବହୁତ ବହୁତ ଧନ୍ୟବାଦ ବିପ୍ଳବ ରାଉଳ ଆମ ପ୍ରତିନିଧି ଢେଙ୍କାନାଳରୁ ଯୋଡ଼ିଥିଲେ, କବିତା ସ୍ୱାଇଁ ଭୁବନେଶ୍ୱର ପାନ୍ଥ ନିବାସର ପ୍ରତିନିଧି ଯୋଡ଼ିଥିଲେ, ଆମ ସହିତ ମାଷ୍ଟର ସୈନ୍ୟ ମଧ୍ୟ କେଉଁଝରୁ ଆମ ପ୍ରତିନିଧି ଯୋଡ଼ିଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।